बीजेडी चासी को आखिर लो पुछा पई जाइनी, बीजेडी राजनीति रोटी सिखा पई जाइछि। केन्द्र सरकार जो एमएसपी बढ़े देले काले चासी को वोट चल जीवो बीजेपी को, सेई पई डर रे जाइछन सेडी नाटकबाजी करिया पई। ए एमएसपी 1750 टका जणे चासी ओडिसा रे पाइनी, 1000-1200 टका रे बिकिया पई चासी को बाध्य करछि नवीन सरकार। कोनो जगह रे मंडी खोली नांदी, केवल बीजेडी दलाल मान को माला माल करिया पई भाग चासी चिन्हट करनांदी, एतरे भाग चासी जणे भी उपकृत हि नांदी, केवल नाटकबाजी कुमीर कांदना। बीजेडी सरकार जदि एत कांदुची ताले दिल्ली रे जति टंका खर्च करचंती सेई टंका रे प्रत्येक चासी को क्विंटल पिछा 300 टंका लके बोनस देकी 2250 टंका करा जाई परिवो, सेटा करकी देखांदु। दिल्ली रे नाटकबाजी करिया दरकार नै। बिल्ली बीजेडी सरकार हेतला कोन खाली रास्ता रे आंदोलन करिया पई लोकन शासन दबो पई नै, सुशासन के दबो। तेनु बीजेडी सरकार 19 वर्ष भितरे चासी रो किछि उपकार करनी, चासी रो जमी को पानी नै, ताकू खत सार बिहन उपयुक्त उपलब्ध हो नै, चासी माइक्रो फाइनान्स रु चढ़ा सुध रे ऋण आणिकी आत्महत्या करछि। आत्महत्या कला बेले हृदयहीन सरकार रो मंत्री माने कहउछंती ए चासी को आमे कोनो संवेदना जणै परिबोनी, जे आत्महत्या कला से अपराधी। अनंत दास कहउछंती, कृषि मंत्री कहउछंती, किंतु ट्रेड यूनियन तांको कथा कहिबे, किंतु मोदी हटाओ अभियान भी से करिबे। गणतंत्र रे समस्तंकर अधिकार अछि, किंतु केन्द्र सरकार जेते नियुक्ति सुजोग सृष्टि करछंती माने नरेंद्र मोदी सरकार, एतकी अतीत रे केही करनथिले, समस्त ट्रैक रेकर्ड भांगी जाइछि। नियुक्ति सुजोग सरकारी चाकरी को बाद देले, बेसरकारी क्षेत्र रे एवं आत्मनियुक्ति क्षेत्र रे सरकार जहाँ कर, जो माने गाँ गली रे बिल्कुल अदरकार होकर पड़ते, से प्रशिक्षण देकी स्किल इंडिया रे सरकार लक्ष लक्ष युवक युवती नियुक्ति सुजोग सृष्टि कर। सरकार मुद्रा ବ୍ୟାଙ୍କ ଯୋଜନାରେ ଋଣ ଦେଇକରି ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରିଛନ୍ତି। ଷ୍ଟାର୍ଟଅପ୍ ଇଣ୍ଡିଆ, ଷ୍ଟାଣ୍ଡଅପ୍ ଇଣ୍ଡିଆରେ ଏପରି ସୁଯୋଗ ସୃଷ୍ଟି କରିଛନ୍ତି। ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ସ୍ୱୟଂସହାୟକ ଗୋଷ୍ଠୀ ମାଧ୍ୟମରେ, କେବଳ ସେତିକି ନୁହେଁ, ଫସଲ ବୀମା ଆଗରୁ ମିଳୁନଥିଲା ଚାଷୀଙ୍କୁ, ଆଜି ଫସଲ ବୀମା ପାଇକରି ଚାଷୀମାନେ ତାଙ୍କର ସମ୍ପୂର୍ଣ୍ଣ କ୍ଷତିପୂରଣ ପାଉଛନ୍ତି। ଏ ସବୁ ଦୃଷ୍ଟିରୁ ସରକାର ନିଯୁକ୍ତି କୁଟୀର ଶିଳ୍ପ ପାଇଁ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ତା ଇଏ ଟ୍ରେଡ୍ ୟୁନିୟନ୍ ଲିଡର୍ ମାନେ ତାଙ୍କର ରୁଟି ଶିଖିବା ପାଇଁ ବିଭିନ୍ନ କଥା କହିବେ, କିନ୍ତୁ ସରକାର ସବୁ ବର୍ଗ ପାଇଁ କରିଛନ୍ତି। ସବକା ସାଥ ସବକା ବିକାଶ ଏ ସରକାର ନୀତି। ଲେବର ମାନଙ୍କର ବି ୱେଜ୍ ବଢ଼େଇଛନ୍ତି, ସେମାନଙ୍କ ପାଇଁ ବିଭିନ୍ନ ସୁରକ୍ଷା ଯୋଜନା କରିଛନ୍ତି। ଖାଲି ସେତିକି ନୁହେଁ, ଜଣେ ଆକ୍ସିଡେଣ୍ଟରେ ମଲେ ଯେଉଁ 2 ଲକ୍ଷ ଟଙ୍କା ପାଇବ, ଏଇଟା ଲେବରର ପ୍ରତି ବି ଲାଗୁ ଅଛି। ଲେବର କ୍ଷେତ୍ରରେ ସ୍ୱତନ୍ତ୍ର ସୁବିଧା ସୁଯୋଗ ସହିତ ଅନେକ ସାମାନ୍ୟ ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ ସେମାନେ ଲାଭାନ୍ୱିତ ହୋଇପାରିବେ। ଯେବେ ଏ ବର୍ଷ ଧାନ ମଣ୍ଡି ଖୋଲିଲେ ନାହିଁ, ଚାଷୀମାନେ 1750 ଟଙ୍କାର ଧାନ ବିକି ପାରିଲେ ନାହିଁ, କଟଣୀ ଛଟଣୀ ନାଁରେ 10 କିଲୋ ଧାନ କାଟିଦେଲେ, ନିର୍ବାଚନ ପାଣ୍ଠି ସଂଗ୍ରହରେ ଲାଗିଗଲେ ସୂର୍ଯ୍ୟ ପାତ୍ର, ପ୍ରଥମରୁ ମିଲ୍ ମାଲିକକୁ ଧମକାଇ ଦେଲେ, ତାପରେ ମିଲ୍ ମାଲିକଠୁ ବସ୍ତା ପିଛା ଟଙ୍କା ନେଇଗଲେ, ବିଚରା ଚାଷୀ ଆନ୍ଧ୍ର ବେପାରୀ କି ଛତିଶଗଡ଼ ବେପାରୀ କି ଧାନ ବିକୁଛି। ମଣ୍ଡି ଖୋଲିଛୁ ଆମେ ସଚିବାଳୟ ଆଗରେ, ମଣ୍ଡି ଖୋଲିବୁ ସଚିବାଳୟ ଭିତରେ, ମଣ୍ଡି ଖୋଲିବୁ ନବୀନ ବାବୁଙ୍କ ଦୁଆରେ। ଏ ତାଙ୍କ କାଲା କାନକୁ ଶୁଣେଇବା ପାଇଁ ଚାଷୀ ସମାଜ ସେହିପର୍ଯ୍ୟନ୍ତ ସଂଗ୍ରାମ କରିବ, ନବୀନ ବାବୁଙ୍କଠୁ ଜ୍ଞାନ ପଶିଲା ପର୍ଯ୍ୟନ୍ତ। ବିଜୁ ଜନତା ଦଳ ଯାତ୍ରା କରିବାକୁ, ପିକନିକ୍ କରିବାକୁ ଦିଲ୍ଲୀ ଯାଇଛି, ଜାଣିଛି ବିଜୁ ଜନତା ଦଳ ଏମଏସପି ଏମିତି ବଢ଼େ ନାହିଁ, ଯେମିତି ସ୍ୱତନ୍ତ୍ର ରାଜ୍ୟ ପାହିଆ ଯାହା ଏମଏସପି ସେୟା, ଅଲ୍ ଇଣ୍ଡିଆ ଆଭରେଜରେ ଏମଏସପି ବଢ଼େ। 1750 ନ ଦେଇ ଏମଏସପି ମିଥ୍ୟାରେ କହୁଛ କାହିଁକି? ଆଗେ 1750 ଦିଅ, ତାପରେ ଏମଏସପି କୁହ ତମ ଖାଦ୍ୟ ସୁରକ୍ଷା ଯୋଜନାରେ କେତେ ଟଙ୍କାରେ ଧାନ କିଣୁଛ, ତା ଜବାବ ଦିଅ। ଆମ ବିରୋଧୀ ଦଳମାନେ ଟ୍ରେଡ୍ ୟୁନିୟନ୍କୁ ବ୍ୟବହାର କରି ଯେଉଁ ଦାବି କରୁଛନ୍ତି ତାହା ମିଛ କଥା। ମୋଦୀ ପ୍ରଥମ ସରକାର ଚାଷୀ ପାଇଁ, ଟ୍ରେଡ୍ ୟୁନିୟନ୍ ପାଇଁ, କର୍ମଚାରୀମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା କରିଛି, ସମସ୍ତେ ଖୁସି। ଗତକାଲିର ନିଷ୍ପତ୍ତି ଆହୁରି ଖୁସି। ଅଭାବୀ ବିକ୍ରି ଲାଗି ରହିଛି, ଧାନ ମଣ୍ଡି ଖୋଲୁନାହିଁ, ଏବଂ ସରକାର ଯେଉଁ ବୋନସ୍ ଦେବା କଥା ତା ଦେଉନାହାନ୍ତି। ଜଳସେଚନର ସୁବିଧା ନାହିଁ, ବର୍ତ୍ତମାନ ସୁଦ୍ଧା 35 ଲକ୍ଷ ହେକ୍ଟର ଜମି ଜଳସେଚନ କରିବା କଥା ରାଜ୍ୟ ସରକାର ଗତ 18 ବର୍ଷ ହେଲା କହୁଥିଲେ, ମଧ୍ୟ ତାହା କରିବାରେ ସମର୍ଥ ହୋଇନାହାନ୍ତି। କେନ୍ଦ୍ର ସରକାର 1750 ଟଙ୍କା ସହାୟକ ମୂଲ୍ୟ ଘୋଷଣା କଲାବେଳେ, ଯିବି ପଛରେ, ସହାୟକ ମୂଲ୍ୟ ଘୋଷଣା କଲା ପରେ ରାଜ୍ୟ ସରକାର ତାକୁ ବି ଦେଉନାହାନ୍ତି। ଆନ୍ଧ୍ର ଛତିଶଗଡ଼ର ବ୍ୟବସାୟୀମାନେ ଏଠି ମୁନାଫା ଉଠାଉଛନ୍ତି, ଏବଂ ରାଜ୍ୟ ସରକାର ସହାୟକ ମୂଲ୍ୟ ନଦେବା କ୍ଷେତ୍ରରେ ବୋନସ୍ ମଧ୍ୟ ଦେଉନାହାନ୍ତି। ଏଇଥିପାଇଁ ରାଜ୍ୟ ସରକାର ଚାଷୀ ଏବଂ ଚାଷୀମାନଙ୍କର ସମସ୍ୟା ବୁଝିବାରେ ସମ୍ପୂର୍ଣ୍ଣ ଭାବରେ ବ୍ୟର୍ଥ ହୋଇଛନ୍ତି। ସେଇଥିପାଇଁ ଆଜି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ଶୋଇଥିଲା କେଉଁଠି? ଜଳସେଚନ କାହିଁକି ହେଉନାହିଁ? ବୋନସ୍ କାହିଁକି ଦିଆଯାଉନାହିଁ? ଯେଉଁ ସହାୟକ ମୂଲ୍ୟ ଘୋଷଣା କରାଯାଇଛି ତାକୁ ଚାଷୀ କାହିଁକି ପାଉନାହାନ୍ତି? ଛତିଶଗଡ଼ ଆନ୍ଧ୍ରର ବ୍ୟବସାୟୀମାନେ କାହିଁକି ଏଠି ନୃତ୍ୟ କରୁଛନ୍ତି ଆସିକି, ଏବଂ ସେମାନେ କେଉଁଥିପାଇଁ ରାଜ୍ୟରେ ସମ୍ପୂର୍ଣ୍ଣ ଜାଲ ବିଛେଇଛନ୍ତି ବ୍ୟବସାୟର? ରାଜ୍ୟ ସରକାର କ'ଣ ଦେଖୁନାହାନ୍ତି?